ସୋ ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଅଛି ଭଲରେ ଅଛନ୍ତି ସମସ୍ତେ। ସିଟି ପରୀକ୍ଷା 2026 କେବେ ଆସିବ? ସ୍କୋର କାର୍ଡ଼, ପାସ୍ ମାର୍କ କେତେ ରହିବ? ନର୍ମାଲାଇଜେସନରେ ଆମେ ପଡ଼ିଯିବା କି? ଏହି ପ୍ରକାରର ତମାମ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଏହି ଭିଡ଼ିଓ ଆପଣ କମ୍ପ୍ଲିଟଲି ଯଦି ଦେଖୁଛନ୍ତି, ତାହେଲେ ଅନ୍ୟ କୌଣସି ଭିଡ଼ିଓ ଆପଣଙ୍କୁ ଏହି ରିଲେଟେଡ଼୍ ଦେଖିବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି, ଯଦି ଆପଣ ଏହି ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରୁଛନ୍ତି ତ। ଠିକ୍ ଅଛି, ତ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମେରିଟ୍ ଲିଷ୍ଟ ପ୍ରକାଶ ପାଇବାର ଡେଟ୍କୁ ଯଦି ପ୍ରେଡ଼ିକ୍ସନ୍ କରିବା, ଆମେ କ'ଣ କରିବା ନା ପ୍ରିଭିୟସ୍ ଇୟର୍ର ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ସମୟ ଅବଧିକୁ ଆମେ ଯଦି ଆନାଲିସିସ୍ କରିବା, ତାହେଲେ ଆମେ 100% ସିଓର ହେଇଯିବା ଏ ବର୍ଷ କେବେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଠିକ୍ ଅଛି ନା? ତ ମୁଁ ଏଇଠି, ତ ଏଇଠି ଅଛି 2023ର ଯେଉଁ ଏକ୍ଜାମ୍ ହେଇଥିଲା, ତା'ର ସମୟ ଅବଧି। ଦେଖନ୍ତୁ, 2023 ମସିହାରେ ଏକ୍ଜାମ୍ ହେଇଥିଲା 30 ମେ, 30 ମେରୁ ଜୁନ୍ 2। ଏଠି ଦେଖିପାରୁଛନ୍ତି, 30 ମେରୁ ଜୁନ୍ 2 ମଧ୍ୟରେ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ରେସ୍ପନ୍ସ କି କେବେ ପ୍ରକାଶ ପାଇଲା? ରେସ୍ପନ୍ସ କି ଜୁନ୍ 7 ବେଳକୁ। 2ରେ ସରିଲା ଏକ୍ଜାମ୍, ଜୁନ୍ 7 ବେଳକୁ ରେସ୍ପନ୍ସ କି ପ୍ରକାଶ ପାଇଥିଲା। ଠିକ୍ ଅଛି। ପରୀକ୍ଷା ଫଳ ତଥା ରେଜଲ୍ଟ କେବେ ପ୍ରକାଶ ପାଇଲା? 23 ଜୁନ୍, 23 ଜୁନ୍ ବେଳକୁ ରେଜଲ୍ଟ ପ୍ରକାଶ ପାଇଥିଲା। ସେହିପରି ଯଦି ଆମେ ଦେଖିବା 2024 ମସିହାର, ଦେଖନ୍ତୁ, 12 ସେପ୍ଟେମ୍ବର, 12 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ମଧ୍ୟରେ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ଠିକ୍ ଅଛି। ରେସ୍ପନ୍ସ କି କେବେ ପ୍ରକାଶ ପାଇଲା? 18 ସେପ୍ଟେମ୍ବର, 18 ସେପ୍ଟେମ୍ବର ବେଳକୁ ରେସ୍ପନ୍ସ କି ପ୍ରକାଶ ପାଇଥିଲା। ଆଉ ଅକ୍ଟୋବର 4 ତାରିଖ ବେଳକୁ ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। ଏଇଠି ଲକ୍ଷ୍ୟ କରନ୍ତୁ, 12 ସେପ୍ଟେମ୍ବରରୁ 15 ସେପ୍ଟେମ୍ବର ମଧ୍ୟରେ ଏକ୍ଜାମ୍ ହେଇଥିଲା। ତ 12, 13, 14, 15, 4 ଦିନ, 4 ଦିନ ମଧ୍ୟରେ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। 16, 17, 18, 3 ଦିନ, 3 ଦିନ ବେଳକୁ ରେସ୍ପନ୍ସ କି ପ୍ରକାଶ ପାଇଥିଲା। ଆଉ 4 ଅକ୍ଟୋବର ବେଳକୁ, 4 ଅକ୍ଟୋବର ବେଳକୁ ରେଜଲ୍ଟ ପ୍ରକାଶ ପାଇଲା। ତାହେଲେ ଏକ୍ଜାମ୍ କଣ୍ଡକ୍ଟ ହେବାର କେତେ ଦିନ ଭିତରେ ରେଜଲ୍ଟ ବାହାରିଥିଲା ନା, ଏଇଠି ଦେଖନ୍ତୁ, ସେପ୍ଟେମ୍ବର 12ରୁ ଅକ୍ଟୋବର 4, ସେପ୍ଟେମ୍ବର 12ରୁ ଅକ୍ଟୋବର 4, ପାଖାପାଖି 22 ଦିନ, 22 ଦିନ ମଧ୍ୟରେ ରେଜଲ୍ଟ ତଥା ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। ହଁ କି ନାହିଁ? ଓକେ। ସେହିପରି ଆମେ ଯଦି ଲକ୍ଷ୍ୟ ଦେଖିବା 2025 ମସିହାର କଥା, ଦେଖନ୍ତୁ, 2025 ମସିହାରେ 23 ଅଗଷ୍ଟରୁ 25 ଅଗଷ୍ଟ, 23 ଅଗଷ୍ଟରୁ 25 ଅଗଷ୍ଟ ମଧ୍ୟରେ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ରେସ୍ପନ୍ସ କି କେବେ ପ୍ରକାଶ ପାଇଲା? ରେସ୍ପନ୍ସ କି 27 ଅଗଷ୍ଟ ବେଳକୁ ରେସ୍ପନ୍ସ କି ପ୍ରକାଶ ପାଇଥିଲା। ଠିକ୍ ଅଛି। ସେପ୍ଟେମ୍ବର 26, ସେପ୍ଟେମ୍ବର 26 ବେଳକୁ ଆମର ମେରିଟ୍ ଲିଷ୍ଟ ପ୍ରକାଶ ପାଇଥିଲା। ଠିକ୍ ଅଛି। ଦେଖନ୍ତୁ, ଏଇଠି 2 ଦିନ ମଧ୍ୟରେ, 23, 24, 25, ପାଖାପାଖି 3 ଦିନ, 3 ଦିନ ମଧ୍ୟରେ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ହଁ କି ନାହିଁ? 2 ଦିନ ବେଳକୁ, ଏକ୍ଜାମ୍ କଣ୍ଡକ୍ଟ ହେବାର 2 ଦିନ ବେଳକୁ, 26, 27, ହଁ, 2 ଦିନ ବେଳକୁ ରେସ୍ପନ୍ସ କି ପ୍ରକାଶ ପାଇଲା। ହଁ କି ନାହିଁ? ରେସ୍ପନ୍ସ କି ପ୍ରକାଶ ପାଇଲା 26 ସେପ୍ଟେମ୍ବର, 26 ସେପ୍ଟେମ୍ବର ବେଳକୁ ରେଜଲ୍ଟ ପ୍ରକାଶ ପାଇଥିଲା। ଦେଖନ୍ତୁ, ତାହେଲେ କେତେ ଦିନ ଅବଧି ମଧ୍ୟରେ ରେଜଲ୍ଟ ଆମର ପ୍ରକାଶ ପାଇଥିଲା? ଦେଖନ୍ତୁ, ଅଗଷ୍ଟ 23, ଅଗଷ୍ଟ 23ରୁ ସେପ୍ଟେମ୍ବର 26, ପାଖାପାଖି 33 ଡେଜ୍, ପାଖାପାଖି 33 ଡେଜ୍ ମଧ୍ୟରେ ରେଜଲ୍ଟ ପ୍ରକାଶ ପାଇଥିଲା ଏକ୍ଜାମ୍ କଣ୍ଡକ୍ଟ ହେବାର। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା 2026, 2026 ମସିହାର ଏକ୍ଜାମ୍। ଦେଖନ୍ତୁ, 7 ଅଗଷ୍ଟରୁ 11 ଅଗଷ୍ଟ, 7 ଅଗଷ୍ଟରୁ 11 ଅଗଷ୍ଟ ମଧ୍ୟରେ ଆମର ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। ହଁ କି ନାହିଁ? 13 ଅଗଷ୍ଟ ବେଳକୁ ରେସ୍ପନ୍ସ କି ପ୍ରକାଶ ପାଇଥିଲା। ଠିକ୍ ଅଛି। ତ ଏଇଠି ପାଖାପାଖି ଲକ୍ଷ୍ୟ କରନ୍ତୁ, 4 4 ଦିନ, 4 ଦିନ ମଧ୍ୟରେ ଏକ୍ଜାମ୍ କଣ୍ଡକ୍ଟ ହେଇଥିଲା। 11, 12, 13, 2 ଦିନ ବେଳକୁ, 2 ଦିନ ବେଳକୁ ରେସ୍ପନ୍ସ କି ପ୍ରକାଶ ପାଇଲା, ହଁ କି ନାହିଁ? ଏଇଠି ବି ଲକ୍ଷ୍ୟ କରନ୍ତୁ, 2 ଦିନ ବେଳକୁ ରେସ୍ପନ୍ସ କି ପ୍ରକାଶ ପାଇଥିଲା। ତ ଏଇଠି ଆମେ ପ୍ରେଡିକ୍ସନ୍ କରିପାରିବା। ଦେଖନ୍ତୁ, ରେସ୍ପନ୍ସ କି ପ୍ରକାଶ ପାଇଲା 2 ଦିନ ମଧ୍ୟରେ, ତାହେଲେ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 30 ଅଗଷ୍ଟ। 30 ଅଗଷ୍ଟ, 30 ଅଗଷ୍ଟରେ ପ୍ରକାଶ ପାଇବା ତ 70% ସମ୍ଭାବନା ରହିଛି, ସମ୍ଭାବନା ରହିଛି। 30 ଅଗଷ୍ଟରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଯଦି 30 ଅଗଷ୍ଟରେ, 30 ଅଗଷ୍ଟ ସୁଦ୍ଧା ମେରିଟ୍ ଲିଷ୍ଟ ପ୍ରକାଶ ପାଇଲା ନାହିଁ, ତାହେଲେ 100%, 100% ସିଓର ହେଇଯାଆନ୍ତୁ, 6ରୁ 7 ସେପ୍ଟେମ୍ବର, 6ରୁ 7 ସେପ୍ଟେମ୍ବର ବେଳକୁ ଆମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଠିକ୍ ଅଛି। ଆଉ ଯଦି ଆପଣଙ୍କୁ ଏହି ଭିଡ଼ିଓରେ ଏତିକି ଥିଲା, ଯଦି ଆପଣଙ୍କୁ ଏହି ଭିଡ଼ିଓ ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଲାଇକ୍, ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ। ଠିକ୍ ଅଛି। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଠିକ୍ ଅଛି, ରହିଲି। ବାଏ ବାଏ, ଜୟ ଜଗନ୍ନାଥ।